ଏଇଠି ଗୋଟେ ଭୂତ ବାହାରନ୍ତିନି ଚାଲେ ଭୂତ ଭୂତ ବାହାର କ'ଣ ଆମେ ଆଇଥିଲୁ ଆଗକୁ ଆଗରୁ ଆଇଛୁ ଏଇଠି ଭୂତ ବାହାର ଏଇଠି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଛି ଗାଡ଼ି ଷ୍ଟାର୍ଟ ହେବ ତାପରେ କ'ଣ କରିବ ଆମ ଗାଡ଼ିରୁ ପାଣି ମରିବ ସେଇଥିପାଇଁ ଦେଖିବାକୁ ଆସିଥିଲୁ ଶିବାନୀ ଗଣନାଟ୍ୟ ଆଉ ଜାର୍କା ପାଖରେ ଏଇକ୍ଷା ପଞ୍ଚୁ ପାଣ୍ଡବ ପାଖରେ ଆମେ ଯାଉଛୁ। ଦୁଇଟା ଟାଇମ୍ ହେବ, ଦୁଇଟା ପାଖାପାଖି ହେଇଯିବନି ନ ଦୁଇଟା ଦଶ ହେଲାଣି ଟାଇମ୍। ଆଉ ଦେଖାଯାଉ ନିଛାଟିଆ ରୋଡ଼ ଦେଖିପାରୁଥିବେ, ଆଉ କିଏ ଗୋଟେ ଗାଡ଼ି ଯିବା ଆସିବା କ୍ରସ୍ ହେଉନି, ଆଉ ଆ ଭିତରେ ଆମେ ଯାଉଛୁ। ଦେଖାଯାଉ ଆଗକୁ କ'ଣ ହେଉଛି ଆମ ସାଙ୍ଗରେ, ଚାଲନ୍ତୁ ଦେଖି ଭିଡ଼ିଓ କରିକି ଯିବା। 2 ଘଣ୍ଟା ଲାଗିବ ଘରକୁ, 2 ଘଣ୍ଟା ଟୋଟାଲି ମୁଁ ଭିଡ଼ିଓ କରିବି ଏ ପାଟଳିଆ ରାସ୍ତାରେ। ଦେଖାଯାଉ କ'ଣ ହେଉଛି, କ'ଣ ହେବ କ'ଣ ହେବ ଯାହା ଦେଖା, ଯଦି ଭୂତ ବାହାରିଲା ଡାଇରେକ୍ଟ କ'ଣ ହେବ ଆଗକୁ କହୁଛି ଘର ପଡ଼ିଆ। ଚିକ୍ସର ଗାଡ଼ି ନେଇକି ଆସିଥିଲୁ, ଗାଡ଼ିରେ ଲାଇଟ୍ ଦେଖିବାର ତ ଛିଞ୍ଛତ୍ର ପଡ଼ୁଛି, ଆଉ ଯଦି ବି କେଉଁ ଆଗରେ କିଏ ବାହାରିଲା ଇଏ ଲାଇଟ୍ ତାକୁ କାଟିଦେବ। ଶୀତରେ ଆଡ଼େ ମୋ ଆଣ୍ଡି ଫାଟିଲାଣି। ଆମର ଯେଉଁ ଡ୍ରାଇଭର ଭାଇ ଅଛନ୍ତି ଦେଖିପାରୁଥିବେ ଚଲାଉଛନ୍ତି, ଚିକୁ ଭାଇ ଡିଜେ ଚିକୁ, ଆଉ ତାଙ୍କର କହୁଛନ୍ତି ଗାଣ୍ଡି ଫାଟିଲାଣି ଶୀତରେ। ଏପ୍ରିଲ ମାସରେ ଏ ଯେଉଁ ଶୀତ ହେଉଛି, ଭଗବାନ ଏସି ଲଗାଇ ଦେଇଛନ୍ତି, ଫାଟୁଛି ଯେ ପାଟୁଆଳିରେ ରାସ୍ତାରେ ଫାଟୁଛି। ଏଇଟା ଢିଅ ସାହି ଗାଁ ପଡ଼ିଛି, ଆଗକୁ ପାଠ ପଡ଼ିବ ଆଇଲା ଆମ ସେପଟେ ନଥିଲା ଗାଁଟା ବସୁ ସାଇଡ଼ରେ। ହଁ ଆମ ସେକରେ ଅଛି ଢିଅ ସାହି, ଯେ ସେ ଢିଅପୁର ଇଏ ଢିଅ ସାହି ପଡ଼ିବ ଗାଡ଼ି ଇଏ ଢିଅ ସାହି ସିଏ ଢିଅପୁର ଆମ ସେକରେ ଯିଏ ଅଛି ଢିଅପୁର। ଆଉଟା ଗୋଟେ ଜାଗାରେ ଅଛି ଭୁସାପୁର କେଉଁଠି, ସେ ମୁଁ ଦେଖି ଜାଣିଲି ଯେ ଲେଖା ହେଇଥିଲା ଭୁସାପୁର। ଚାଦା ଥଣ୍ଡି ପଡ଼ି ଆଡ଼େ ଜମା ଉପରକୁ ବଢ଼ୁନି, 34 ଚାଲିଛି। ଏଇଠି ଗୋଟେ ଭୂତ ବାହାରନ୍ତି ବା, ଦାନ୍ତକୁ ଦାନ୍ତ ବାଜିକି ଆସି ଏଇଠି ଗୋଟେ ଭୂତ ବାହାରନ୍ତିନି ଚାଲେ ଭୂତ ଭୂତ ବାହାର କ'ଣ ଆମେ ଆଇଥିଲୁ ଆଗକୁ ଆଗରୁ ଆଇଛୁ ଏଇଠି ଭୂତ ବାହାର ଏଇଠି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଛି ଗାଡ଼ି ଷ୍ଟାର୍ଟ ହେବ ତାପରେ କ'ଣ କରିବ ଆମ ଗାଡ଼ିରୁ ପାଣି ମରିବ ସେଇଥିପାଇଁ। ଯାହା ହଉ ଛୋଟ ମୋଟ ଗାଁ ପଡ଼ିଯାଉଛି ଆ ଭିତରେ, ଟିକେ ରକ୍ଷା ନହେଲେ ଫାଟୁଛି, ଦାନ୍ତକୁ ଦାନ୍ତ ବାଜିଲାଣି। ତୁ ବାପା ଡ୍ରାଇଭର ଭାଇ ଯେ ସିଧା ଠିକ ଚଲା, ଆଉ ଯାହା ହବ ଆମେ ଦେଖିଦେବୁ। ଆଇଲା ଡେଞ୍ଜର ରୋଡ଼, ଏବେ ଆସିଲା ଭାଇ ମାନେ ଡେଞ୍ଜର ରୋଡ଼, ଇଏ ହେଲା ପୁରା ମାନେ କହିବାକୁ ଗଲେ ଭୂତଙ୍କର ଏରିଆ। ଏଠି ଯଦି ଟିକେ ମିଷ୍ଟେକ୍ ହବ ତମକୁ ଗାଣ୍ଡରୁ ପାଣି ମାରିଦେବି, ଇଏ ମାନେ ଅଛନ୍ତି ରିଏଲ କଥା ମୁଁ କହୁଛି, ମିଛ କଥା ନୁହଁ, ସବୁ ରିଏଲ। ଆଉ ଇଏ ରୋଡ଼ଟା ଦେଖିପାରୁଥିବେ କେମିତି ମାନେ କେମିତି ଦେଖାହେଉଛି, ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ ଏ ରୋଡ଼ଟା ବହୁତ କଣ୍ଟ୍ରୋଲରେ ମୁଁ ଧରୁଛି, କାହିଁକିନା ଦାନ୍ତ ଦାନ୍ତ ବାଜୁଛି, ଥଣ୍ଡା ପ୍ରବଳ ହେଉଛି, ଭୟଙ୍କର ଥଣ୍ଡା ହେଉଛି। ଦେଖାଯାଉ କ'ଣ ହେଉଛି,
ମୋର ତ ରୁମ ଫୁମ ସବୁ ଠିଆ ହେଇଗଲାଣି, କ'ଣ ହଉ ଦେଖାଯାଉ ଚିତରେ। ଆଉ ଏଇଠି ରଖୁନୁ, ଏଇଠି ରହିବା କଥା କହିଥିଲା ବା ସିଏ ଦେଖିପାରୁଥିବେ ଭିଡ଼ିଓ ଠିକ 2:25 2:25 କାଇଁ ଟାଇମ କେଇଟା ନା ଆମକୁ ଗୋଟେ ଲୋକ କହିଲା ଯେ ଆମେ ବି ଏମିତି ଫେରିଲା ଟାଇମରେ ଫାଇନାଲି ଆମେ ଗୋଟେ ଗାଁ ଭିତରେ ପଶି ଯାଇଛୁ ଆମେ ଜାରଗା ଯାଇନଥିଲୁ, ଡିଓ ସାହି ଯାଇଥିଲୁ ପାଲଡଗା ନାଚ ଦେଖିବା ପାଇଁ, ତଳି ପୋଛିକି ଦେଖିକି ଆଇଲୁ, ଗେଟ୍ ଭିତରୁ କହିଦେଲୁ ଯେ ଆମକୁ କହିଲେ ଟିକେଟ୍ କାଇଁ, ଟିକେଟ୍ ଦେଲେନି, ଦେଖିଦେଲେ ବିଦା କରିଦେଲେ, ଫାଇନାଲି ଆମ ଗାଁରେ ଆମେ ପଶିଲୁ। ଦେଖିପାରୁଥିବେ ଆମର ଗାଁର ପରିବେଶ ଅତି ସୁନ୍ଦର, ଫାଇନାଲି ବାନା ଏଇଠି ରହିବେ ଫାଇନାଲି ଆମ ଗାଁରେ କାଳୁ ଶୋଇଛନ୍ତି, ଆମ ଗାଁରେ ପ୍ରବେଶ କଲୁ ବୋଲେ ଆଗରେ ଆମ ଷ୍ଟପେଜ୍ ଅଛି, ଦେଖିପାରିଲୁ ଆମେ ଏତେ ଆଡ଼େ ଫାଇନାଲି ବୁଲିଲୁ, ଛାଡ଼ୁ କରିଦେଲୁ ଏଇଠି ବସିବା ଟିକେ ବସେ ତୁ ଗାଡ଼ିଟା ଥୋଇଦେଉନି, ଗାଡ଼ି ଯିବ ଏକାଥରେ ଷ୍ଟପେଜ୍ ଟାଇମ୍ ହେଇଛି 2:20 ଫାଇନାଲି ଦେଖିପାରୁଥିବେ ବାନା ଭାଇ ଆମେ ଆସି ପହଞ୍ଚିଯାଇଛୁ, ଆମେ ଦ୍ୱାରକା ଯାଇନଥିଲୁ, ଆମେ ଢିଓ ସାହି ଯାଇଥିଲୁ, ନିଜ ଗାଁ ଗୋଟେ ଗାଁ ଡେଇଁଲେ ଢିଓ ସାହି ପଡ଼ିବ ସେଠିକି ଯାଇଥିଲୁ, ଆଉ ଫ୍ରି ସେଲ୍ ଦେଖିବାକୁ ମୁହଁ ଗଳେଇକି ମୁଁ ସେ ପାଲ ସାଇଡ଼୍ରେ ମୁହଁ ଗଳେଇକି ଦେଖୁଥିଲି, ଗୋଟେ କିଏ ଢା ହେଇକି ଦେଲା ଯେ ମୋ ଗାଲ ରଙ୍ଗା ହେଇଯାଇଛି, ମୁଁ ଏକ କରିଥାନ୍ତି ସେ ଦ୍ୱାରକା ରୋଡ଼ ଯେଉଁ ଦ୍ୱାରକା ନୁହଁ ଢିଓ ସାହିରୁ ଆଉ ବସପୁରରୁ ଯେତିକି ବାଟ ଆସିବା ଟାଇମ୍ରେ ଯେଉଁ ଅଛି ଆମର ନିଛାଟିଆ ରୋଡ଼ ସେଠି ବାହାରନ୍ତି ଲାଇଟା ମାର ଭାଇ ଦେଖାଯିବନି ହେଲା, ଯେଉଁ ବାହାରନ୍ତି ସେଠି କିଛି କାଳେ ସତରେ ବାହାରନ୍ତି, ଆମକୁ ଗୋଟେ ପିଲା କହିଲା ମୁଁ ଏମିତି ଆପାଚିରେ ଆଉଥିଲି ଏମିତି ବାହାରିଲା, ଆମେ ଦେଖିଲେ ଭିଡ଼ିଓ କରିକିରି ଆମେ ଆଉଥିଲୁ, ମୁଁ କହିଲି ଆଜି ଠିକ୍ ଅଛି ଆଜି ଆମେ ବ୍ଲଗ୍ ଚ୍ୟାନେଲ୍ରେ ଭିଡ଼ିଓ ପଡ଼ିବ ଆଜି ସବୁ ଭିଡ଼ିଓ ଆମେ କରିକିରି ଯିବୁ, ଗଲାବେଳକୁ କିଏ ନାହାନ୍ତି ଭିଡ଼ିଓ ପଡ଼ିବ ଆପଣ ଦେଖିବେ କିଏ ବାହାରିଲା କ'ଣ ନାହିଁ କ'ଣ ନାହିଁ, ସେ ଭିଡ଼ିଓ ସବୁ ଅଛି ଆପଣ ଦେଖିବେ, ମୁଁ ରହୁଛି 3:00 ହେଇଗଲାଣି। ତୁ ମୟା ତୋଟାକୁ ଯିବୁ ଭୂତ ଖୋଜିବା ପାଇଁ, ମୟା ତୋଟାକୁ ନେକ୍ସଟ ଭିଡ଼ିଓରେ ଆସିବ, ଆମର ମୟା ତୋଟା ଗୋଟେ ହଣ୍ଟର ଏରିଆ ଅଛି, ହଣ୍ଟର ହଣ୍ଟର ନା କିଙ୍ଗ ଫିସର, କିଙ୍ଗ ଫିସର କିଙ୍ଗ ଫିସର ଏରିଆ ଅଛି, ଆଉ ସେଠି ସେଇଠି ଭିଡ଼ିଓ ଆସିବ ଗୋଟେ ଭିଡ଼ିଓ ଅପେକ୍ଷା କରନ୍ତୁ, ସେଇଠି ଆମେ ଗୋଟେ ଭିଡ଼ିଓ କିଏ ଅପେକ୍ଷା କରୁଛନ୍ତି କହିଲି ଅଛନ୍ତି ଅପେକ୍ଷା କରିବା ପାଇଁ 1000-1500 ସବସ୍କ୍ରାଇବର ମୋର ଅଛନ୍ତି, ଆଉ 1500 ଲୋକ ଦେଖୁଛନ୍ତି ମୋତେ ଭଲ ପାଇବା ଦେଉଛନ୍ତି, ଝିଅ ମାଇ ପାଇ କି ଛକା ହୁଅନ୍ତୁ ପଛେ ବନ୍ଦ କରୁ ଭାଇ ଠିକ୍ ଟାଇମ୍ରୁ ବନ୍ଦ କର।